ପିଲାମାନେ, ମତେ ଖେଳେଇବ? ଆପଣ କିଏ? ଆପଣଙ୍କ ନାଁ କଣ? ମୋର ଅନେକ ନାମ। କିଏ ମତେ ଗାନ୍ଧୀ ଡାକେ, କିଏ ବାପୁ ବୋଲି ଡାକେ, କିଏ ଜାତିର ପିତା ବୋଲି ଡାକନ୍ତି, ତ ଏମିତି କିଏ ମହାତ୍ମା ଗାନ୍ଧୀ ବୋଲି ଡାକନ୍ତି। ତ ମୋର ଏମିତି ଅନେକ ନାମ, ତମେ ଯାହା ଚାହିଁବ ତାହା ଡାକି ପାରିବ। ତମେ ତ ବୁଢା ଲୋକଟା, ତମେ କଣ ଖେଳିବ? କଣ ଗୋଟେ ଖେଳିବା ଆଉ। ଆରେ ଆରେ, ଏଇଠି କଣ ଜରି ପକେଇଲ? କୁଡାଖାନାରେ ନେଇ ପକେଇଲନି? ଏତେ କଷ୍ଟ କିଏ କରିବ? ଏଇଠି ପକେଇଦେଲି। ଆଚ୍ଛା, ହଉ ହଉ, ମୁଁ ଗୋଟେ ଗପ କହିବି, ଶୁଣିବ ନା ତମାନେ? ଗପ? ହଁ, ଶୁଣିବୁ। ହଉ ଆସ, ସେଇଠି ବସିବା, ଗପ କହିବି, ବଳେ ଜାଣିବନି। ହଉ ହଉ। ହଉ ହଉ, ଚାଲ ପିଲେ, କୋଉଠି ଗୋଟେ ବସିକି ତମକୁ ଗପ କହିବି, ତମେ ଶୁଣିବ। ଆସ। ଏଇଠି ବସିବା ପିଲାମାନେ। ଛି, ଏଠି କେତେ ଅସନା ହେଇଛି, ଆଉ ଟିକେ ସାଡକୁ ଚାଲ। ଠିକ ଅଛି, ଆସ, ଆଉ ଏଇଠି ବସିବା। ଛି ଛି, ଏଠି ବି କେତେ ଅସନା ହେଇଛି, କୋଉଠି ବି ଗୋଟେ ବସିବାକୁ ଜାଗା ନାହିଁ। ପିଲାମାନେ, ଟିକେ ଆଗରୁ ତ ମୁଁ କହୁଥିଲି ତମେ ଅସନାକୁ କୁଡ଼ାଦାନରେ ପକାଅ, ତମେ କହିଲ କଷ୍ଟ ହଉଛି। ଦେଖିଲ, ଏବେ ବସିବା ପାଇଁ କୋଉଠି ବି ଜାଗା ବି ନାହିଁ। ଅସୁବିଧା ହଉଛି ନା ଏବେ? ହଉ ପିଲେ, ଏଠିକି ଆସ, ଟିକେ ବସିଯିବା। ଆଉ ଏପଟେ ଆସ ତ। ଆଚ୍ଛା ପିଲାମାନେ, ତମେମାନେ ଗପ ଶୁଣିବ ବୋଲି ଆସିଥିଲ ନା? ଏବେ ତମମାନେ ଦେଖିଲ, କୁରକୁରେ ଖାଇକି ଏଣୁ ତେଣୁ ଇଆଡେ ସିଆଡେ ଫୋପାଡ଼ିଲ, ଯୋଉଟା କି କୁଡ଼ାଦାନରେ କଣ କରିବା କଥା, ଫିଙ୍ଗିବା କଥା। କିନ୍ତୁ ତମମାନେ କୁଡ଼ାଦାନରେ ନ ଫିଙ୍ଗିକି କଣ କଲ? ରାସ୍ତାଘାଟରେ ପକେଇଲ, ଯଦ୍ୱାରା କଣ ହଉଛି ନା ଆମେ ଯେକୌଣସି ଜାଗାରେ ବସିବା ପାଇଁ ଯାଉଛନ୍ତି, ଖାଲି କଣ ଦେଖୁଛନ୍ତି? କୁଡ଼ା। ହଁ, ବସିବା ପାଇଁ ଜାଗା ବା ସ୍ଥାନ ମିଳୁନି। ତ ଯଦି ଆମେ କଣ କରିବା ଯେ ଅଳିଆକୁ ଯଦି ଆମେ ଇଆଡ଼େ ଏଣେ ତେଣେ ନ ଫୋପାଡ଼ିକି ଆମେ ଯଦି ତାକୁ ଉପଯୁକ୍ତ ଭାବରେ ଅଳିଆ ଗୁଡ଼ାକୁ କଣ କରିବା, କୁଡ଼ାଦାନରେ ପକେଇବା, ତାହେଲେ କଣ ହବ ନା ଆମର ସହର ସଫାସୁତୁରା ରହିବ। ସହର ସଫାସୁତୁରା ରହିଲେ ଆମର ରାଜ୍ୟ ଉନ୍ନତି ହବ, ଆମର ଜିଲ୍ଲାର ଉନ୍ନତି ହବ। ତାପରେ କଣ ହବ ନା ଆମ ଦେଶର ମଧ୍ୟ ଉନ୍ନତି ହବ। ହଁ କି ନାଇଁ ପିଲାମାନେ? ପିଲାମାନେ, ଯୋଉ ବାହାରୁ ଯୋଉ ପର୍ଯ୍ୟଟକ ଆସିବେ, ସେମାନେ ଆମର ପରିଷ୍କାର ଯଦି ଦେଖିବେ, ସେମାନେ ତାହେଲେ କଣ କହିବେ? ଆମ ଦେଶ କେମିତି ଅଛି କହିବେ? ସୁନ୍ଦର ଦେଶ। ଏଥର ଖାଇଲେ ପୁଣି କଣ କରିବ? ସେଟାକୁ କୋଉଠି ପକେଇବ? କୁଡ଼ାଦାନରେ। କୁଡ଼ାଦାନରେ ପକେଇବ। ଠିକ ଅଛି। ତ ପିଲାମାନେ, ଆଜି ଏଇ ଗପରୁ କଣ ଶିଖିଲ କହିଲ ଦେଖି? କଣ ଶିଖିଲ? ଆମେ ଶିଖିଲୁ କି ଯାହା ଖାଇବା ଜିନିଷ ଖାଇସାରିକି ସବୁ କୁଲାରେ ପକେଇବୁ। Very good. ଆଚ୍ଛା ରୋଶନ, ତମେ କଣ ଶିଖିଲ? ଆମେ ଶିଖିଲୁ ଅଳିଆକୁ ଇଆଡ଼େ ସିଆଡ଼େ ପକେଇବା ଦରକାର ନୁହେଁ। ଆଚ୍ଛା ପିଲାମାନେ, କଣ କରିବା ଉଚିତ ନା କାଲିର କାମକୁ ଆଜି କରିବା ଉଚିତ, ଆଉ ଆଜିର କାମକୁ ଏବେ କରିବା ଉଚିତ। ବୁଝିଗଲି। ବୁଝିଗଲ? ଆସରେ ପିଲେ, ମିଶି କୁଡ଼ା ସଫା କରିବା। छल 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 कल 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 एक धुली सी जिंदगी, स्वच्छता की ज्योत लेकर घर घर जाएंगे, साफ सुथरी रोशनी में सब नहाएंगे। ମୁଁ ଯୋଉ ଏବେ ଯାହା ବି କିଛି କହିଲି ଗପ ମାଧ୍ୟମରେ, ଆଚ୍ଛା ରୋହନ, କହିଲ ଏଇ ଗପରୁ ଆମେ କଣ ଶିଖିଲେ? ସ୍ୱଚ୍ଛତା ହିଁ ସମୃଦ୍ଧି। ପିଲାମାନେ, ମୁଁ ଏଥର ଚାଲିଲି, ତମେ ମାନେ ଖେଳ। କୁଆଡ଼େ ଯିବ? ତମ ପରି ଏମିତି ବହୁତ କୁନି କୁନି ପିଲା ଅଛନ୍ତି, ତ ସେମାନଙ୍କୁ ବି ଏଇ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ବୁଝେଇବାର ଅଛି, ସେଇଥିପାଇଁ ମୁଁ ଆସୁଛି। ଠିକ ଅଛି ପିଲାମାନେ? स्वच्छता की एक नदी, छल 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 कल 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 एक धुली सी जिंदगी, स्वच्छता की ज्योत।